ସୁନ୍ଦର ତ୍ୱଚା ସବୁ ମହିଳାମାନଙ୍କର ପସନ୍ଦ। ସେଥିପାଇଁ ଆମକୁ ଖାଦ୍ୟରେ କେତେ ଗୁଡ଼ିଏ ଶୃଙ୍ଖଳାକୁ ମାନିବାକୁ ପଡ଼ିବ, ଯାହାଫଳରେ କି ଆମ ତ୍ୱଚା ଆହୁରି ସୁନ୍ଦର ହେବ। ବିଭିନ୍ନ ପ୍ରକାର ସ୍କିନ୍ କେୟାର ଟିପ୍ସକୁ ଫଲୋ କରିବା ସହିତ ଆମକୁ ସନ୍ତୁଳିତ ଆହାର ମଧ୍ୟ ଖାଇବା ଦରକାର, ଯାହାଫଳରେ କି ଆମ ତ୍ୱଚା ଭିତରୁ ସୁସ୍ଥ ହେବ। ବାଲାନ୍ସ ଡାଏଟ୍ ବା ସନ୍ତୁଳିତ ଆହାର ଖାଇବା ଦ୍ୱାରା ବିଭିନ୍ନ ପ୍ରକାର ରୋଗ ଯଥା ହୃଦଘାତ ଜନିତ ସମସ୍ୟା, କ୍ୟାନ୍ସର ଏବଂ ମୋଟାପଣ ମଧ୍ୟ ଦୂର ହୋଇଥାଏ। ଯେପରି ଗାଜର ଏକ ପରିବା ଯାହାକୁ ଆମେ ବିଭିନ୍ନ ରୋଷେଇରେ ବ୍ୟବହାର କରିଥାଉ, କିନ୍ତୁ ତା'ର ଜୁସ୍ ଯଦି ଆମେ ପିଇବା ଦୃଷ୍ଟିଶକ୍ତି ଜନିତ ଦୁର୍ବଳତା ଦୂର ହୁଏ। ନିତିଦିନିଆ ଖାଦ୍ୟ ଶୃଙ୍ଖଳାରେ ଯଦି ଗାଜର ଜୁସ୍ ଆମେ ସାମିଲ କରିବା ତାହେଲେ ତ୍ୱଚାରେ ଥିବା ନାଲି ନାଲି ଦାଗ ଦୂର ହେବା ସହିତ ପୁରୁଣା କ୍ଷତ ଶୀଘ୍ର ଭଲ ହୋଇଥାଏ। ସେଥିପାଇଁ ଗାଜରର ଜୁସ୍ ସହିତ ଅନ୍ୟ ଉପାୟରେ କ୍ଷୀର ସହିତ ଗାଜରକୁ ମିଶାଇ ଗାଜର କ୍ଷୀର ପ୍ରସ୍ତୁତ କରିପାରିବା, କିମ୍ବା ସାଲାଡ଼ କରି ମଧ୍ୟ ଗାଜରକୁ ଖାଇପାରିବା। ଏବେ ଲେମ୍ବୁ ବିଷୟରେ ଜାଣିବା। ଲେମ୍ବୁ ସବୁ ରୋଷେଇ ଘରେ ଥାଏ। ଏହା ସ୍ୱାସ୍ଥ୍ୟ ପାଇଁ ଯେତିକି ଉପକାରୀ, ଆମ ତ୍ୱଚା ପାଇଁ ମଧ୍ୟ ଦରକାରୀ। ବର୍ତ୍ତମାନ ସମୟ ପାଇଁ ଲେମ୍ବୁ ବହୁତ ଉପକାରରେ ଆସୁଛି। ଏହା ଆମର ରୋଗ ପ୍ରତିରୋଧକ ଶକ୍ତିକୁ ଯଥେଷ୍ଟ ପରିମାଣରେ ବୃଦ୍ଧି କରାଏ। ସପ୍ତାହକୁ ଥରେ ସାମ୍ପୋ କରିବା ପୂର୍ବରୁ ଯଦି ଲେମ୍ବୁର ରସକୁ କେଶ ମୂଳରେ ମାଲିସ କରିବା ତାହେଲେ ରୂପି ଜନିତ ସମସ୍ୟା ଶୀଘ୍ର ଦୂର ହୋଇଥାଏ। ପ୍ରତିଦିନ ଖାଦ୍ୟ ଶୃଙ୍ଖଳାରେ ଆମେ ଯଦି ଲେମ୍ବୁକୁ ସାମିଲ କରିବା ପେଟ ଜନିତ ସମସ୍ୟା ଦୂର ହେବା ସହିତ ତ୍ୱଚା ଶୀଘ୍ର ଉଜ୍ଜ୍ୱଳତା ଲାଭ କରିଥାଏ। ଲେମ୍ବୁ ସର୍ବତ ପିଇବା ଦ୍ୱାରା ଆମର ହଜମ ଶକ୍ତି ବୃଦ୍ଧି ହେବା ସହିତ କନ୍ଷ୍ଟିପେସନ୍ ଜନିତ ସମସ୍ୟା ମଧ୍ୟ ଦୂର ହୁଏ। ଆଉ ଏକ ଉପକାରୀ ଖାଦ୍ୟ ହେଉଛି ଦହି। ଦହିକି ଯଦି ଆମେ ନିତିଦିନିଆ ଖାଦ୍ୟ ଶୃଙ୍ଖଳାରେ ସାମିଲ କରିବା ତାହାଦ୍ୱାରା ଆମ ତ୍ୱଚାର ଉଜ୍ଜ୍ୱଳତା ମଧ୍ୟ ବଢ଼େ। ଦହିକୁ ଖାଇବା ସହିତ ଯଦି ଫେସ୍ ପ୍ୟାକ୍ରେ ବ୍ୟବହାର କରିବା ତାହେଲେ ତ୍ୱଚାର ରୁକ୍ଷତା ଦୂର ହୋଇ କୋମଳତା ବୃଦ୍ଧି ହୋଇଥାଏ। ଦହିକୁ ଖାଇବା ସହିତ ତ୍ୱଚାରେ ଲଗାଇଲେ ବିଭିନ୍ନ ପ୍ରକାର ଦାଗ ଦୂର ହେବା ସହିତ ତ୍ୱଚାର କୋମଳତା ବୃଦ୍ଧି ହୋଇଥାଏ। ଦହିକୁ ବିଭିନ୍ନ ଉପାୟରେ ଆମେ ଖାଦ୍ୟରେ ବ୍ୟବହାର କରିପାରିବା। ଦହିର ରାଇତା ସମସ୍ତଙ୍କୁ ସ୍ୱାଦିଷ୍ଟ ଲାଗେ। ଦହି ଛୁଙ୍କ ଦିଆ ଭାତ ପିଲା ବଡ଼ ସମସ୍ତଙ୍କ ପାଇଁ ସ୍ୱାସ୍ଥ୍ୟକର ଅଟେ। ଏହା ବିଭିନ୍ନ ପେଟ ସମସ୍ୟାକୁ ମଧ୍ୟ ଦୂର କରେ। ନିଜେ ସୁସ୍ଥ ରହିବା ସହିତ ତ୍ୱଚାକୁ ଉଜ୍ଜ୍ୱଳ କରିବା ପାଇଁ ଦହିକୁ ବିଭିନ୍ନ ଉପାୟରେ ଆମେ ଖାଦ୍ୟରେ ବ୍ୟବହାର କରିପାରିବା। ଆଉ ଏକ ଅତ୍ୟନ୍ତ ଉପକାରୀ ସ୍ୱାସ୍ଥ୍ୟପ୍ରଦ ପରିବା ହେଉଛି ବିଟ୍ରୁଟ୍। ପ୍ରତିଦିନ ଖାଦ୍ୟ ଶୃଙ୍ଖଳାରେ ବିଟ୍ରୁଟ୍ର ଜୁସ୍ ଯଦି ଆମେ ପିଇବା ବ୍ରଣ ସମସ୍ୟା ଦୂର ହୋଇ ତ୍ୱଚା ଉଜ୍ଜ୍ୱଳ ଦେଖାଯାଏ। ବିଟ୍ରୁଟ୍ର ଜୁସ୍ ପିଇବା ଦ୍ୱାରା ଆମର ରକ୍ତ ପରିଷ୍କାର ହୋଇଥାଏ, ଯାହାଦ୍ୱାରା ଆମେ ଭିତରୁ ସୁସ୍ଥ ରହି ଉପର ତ୍ୱଚା ମଧ୍ୟ ଉଜ୍ଜ୍ୱଳ ଦିଶେ। ବିଟ୍ରୁଟ୍ର ଫେସ୍ ପ୍ୟାକ୍ କରି ଯଦି ଆମେ ମୁହଁରେ ଲଗାଇବା ଆମର ତ୍ୱଚାରେ ଥିବା ବିଭିନ୍ନ ପ୍ରକାର ଦାଗ ଦୂର ହୋଇ ମୁହଁ ଉଜ୍ଜ୍ୱଳ ଦେଖାଯାଏ। ବିଭିନ୍ନ ପ୍ରକାର ପରିବା ଖାଇବା ସହିତ ଶାଗ ଜାତୀୟ ପରିବା ଆମ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଉପକାରୀ ଅଟେ। ଏହା ଆମର ଲିଭରର ସମସ୍ତ ସମସ୍ୟା ଦୂର କରିଥାଏ। ଶାଗ ଜାତୀୟ ପରିବା ଖାଇବା ଦ୍ୱାରା ଦୃଷ୍ଟିଶକ୍ତି ବୃଦ୍ଧି ହୁଏ, କେଶ ସମସ୍ୟା ଦୂର ହୋଇଥାଏ ଏବଂ ହଜମ ଶକ୍ତି ବୃଦ୍ଧି ହୋଇ ତ୍ୱଚା ପରିଷ୍କାର ହୁଏ। ଏହିସବୁ ଖାଦ୍ୟ ଜିନିଷକୁ ଆମର ନିତିଦିନିଆ ଖାଦ୍ୟ ଶୃଙ୍ଖଳାରେ ସାମିଲ କରିବା ନିଜେ ସୁସ୍ଥ ରହିବା ସହିତ ଆମର ତ୍ୱଚାକୁ ମଧ୍ୟ ସୁସ୍ଥ ରଖିବା। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କ କାମରେ ଆସିବ। ତାହେଲେ ଭିଡ଼ିଓକୁ ନିଶ୍ଚିନ୍ତ ଲାଇକ୍ ଓ ସେୟାର କରିବେ। ମୋ ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି ସବସ୍କ୍ରାଇବ କରିନେବେ। ପୁଣି ଦେଖାହେବି ଆଉ ଏକ ଭିଡ଼ିଓ ସହିତ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।